हाय गाइस वेलकम माय न्यू ब्लॉग आज आम चलन देखा कटक दुर्गा पूजा कौन कमी हूँ आम आसी पहुँची कटक लिंग रोड टी देखिपे कटक दुर्गा पूजा बहुत भल हुए बहुत फेमस भी कटक आम चलन देखा बुला बुल कौन कमी दुर्गा पूजा कटक चलते बुला बुल देखिए कौटे कौन कमी हूँ देखु ये कटक बादामबाड़ी गेट सजाई से बहुत भल सजाई पहुंची शांत साई पूजा कमिटी की चलते देखिए ठाकुर देखिए कौन कमी हो
ଏଠାରେ ତ କଟକ କଲେଜ ଛକର ପୂଜା, ଆଉ ଏଠାରେ ବହୁତ ଲୋକ ଭିଡ଼, ଏଠାରେ କ'ଣ ସବୁଆଡ଼େ ବହୁତ ଲୋକ ଭିଡ଼। ପୁରା ଖଚାଖଚ ଭିଡ଼, ଯୁଆଡ଼େ ଦେଖିବ ସିଆଡ଼େ ପୁରା ଲୋକଙ୍କର ଭିଡ଼, ଜବରଦସ୍ତ ଖଚାଖଚ ଭିଡ଼ ପୁରା। କଟକରେ ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ଏଇ ରୋଡ଼ କେତେ ଭିଡ଼, ମାନେ ଏତେ ଭିଡ଼ ଯେ ମାନେ ବହୁତ ଲମ୍ବା ଲାଇନ୍ ଲାଗିଛି ଭିଡ଼ର, ମାନେ 3 ଘଣ୍ଟା ପାଖ ବି ଲାଗିଲା ଏ ରୋଡ଼ କ୍ରସ୍ କରିବାକୁ। ଭାଇ ଗାଇସ୍, ଆମେ ତ କଟକରେ ବୁଲିବାଲି ଦେଖିଲେ, ଆଉ ରାସ୍ତାଘାଟ ଟିକେ କଞ୍ଜେଷ୍ଟେଡ୍ ରହୁଛି କଟକରେ, ଯେହେତୁ ସରୁ ସରୁ ରାସ୍ତା, ସେଥିପାଇଁ ବହୁତ ଜାମ୍ ହେଇଯାଉଛି। ଆଉ ଏତେ ଜାମ୍ ଯେ ମାନେ ଗୋଟେ ଗୋଟେ ଜାଗାରେ ପହଞ୍ଚିବାକୁ ଘଣ୍ଟା ଘଣ୍ଟା ଲାଗିଯାଉଛି, ଆମେ ଯାଇ ପହଞ୍ଚି ପାରୁନେ। ଆଉ ବାକି ଯେତିକି ଜାଗା ଆମେ କଟକରେ ବୁଲିକି ଦେଖିଲୁ, ଆଉ ଠାକୁରଙ୍କୁ ବହୁତ ଭଲ ମଜାରେ ସଜା ହେଇଛି, ମାନେ ଠାକୁରଙ୍କର ମେଢ଼ ଆଉ ସାଜସଜା ଭଲ ହୋଇଛି। ଆଉ କଟକର ଲାଇଟ୍ ବହୁତ ବଢ଼ିଆ ମଧ୍ୟରେ ସଜାଯାଇଛି, ଗଳି କନ୍ଦି ପୁରା ଲାଇଟ୍, ଆଉ ଗଳି କନ୍ଦି ହେଉଛି ପୂଜା। ଆଉ ଲାଇଟ୍ ଡେକୋରେସନ୍ଟା ବହୁତ ବଢ଼ିଆ ହେଇଛି କଟକରେ, ତରୁଣ ବହୁତ ଭଲ ଭୁବନେଶ୍ୱରରେ, ଆଉ ଲାଇଟ୍ ବି ଠିକ୍ଠାକ୍ ଭୁବନେଶ୍ୱରରେ ଅଛି, କିନ୍ତୁ କଟକର ଲାଇଟ୍ ଡେକୋରେସନ୍ଟା ବହୁତ ବଢ଼ିଆ। ତେଣୁକରି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲିମ୍ ବେଲ୍ଟେ ଦବେଇ ଦେବେ, ବେଲ୍ ଆଇକନ୍ ଦେବେ, ଆପଣମାନେ ଭିଡ଼ିଓଟା ଦେଖୁଥିବେ। ରଖୁଛି, ବାଏ, ଜୟ ହିନ୍ଦ।